काम होइगला ऑन द स्पॉट रे डेथ भी होइगला किछि भी जणै पाइला नै गोटि लाइन भी कहि पाइला नै तले मो टंका आपण कोण करछंदी मु आपण को विश्वास त आपण को निज लोक प्लीज प्लीज आपण मते मारथनी प्लीज प्लीज आपण मते मारथनी प्लीज ड्रेस बाहर कर नहीं नहीं मामा मु खोज पकेबी तमे सेति पे जमा चिंता करनी अच्छा कोन कहुतलो कि मामा एटा से स्वातिर प्रिस्क्रिप्शन जोटा डॉक्टर देई कि जाईथिले कालिया तो सब ठीक ठाक मेडिसिन नहीं आसी छी हेले ए लास्ट मेडिसिन ता ताको मिलिलानी तू जा ए लास्ट मेडिसिन ता कोठी खोजी कि नहीं आसीबू आछी हां अरे तो गाल रे कोन लागी छी मो गाल रे प्रीतिर लिपस्टिक दागटा लागी जाय नी तो मामा से मसा बहुत हे गलनी तो बोथे मसा खामुड़ देथिवो मो भी सेया भाबुथली तू गोटे काम कर मसा लिक्विड लगे कि रातिर सोई पड़िबो एमिति रे डेंगू जरो मातिबेर लागलानी हाँ मासूची हाँ सुन मेडिसिन आने को जिम्मेदी ना भूलू मासूची जम्मा डरे हाँ जम्मा डर तमे अच्छा कौन कहूल मशा कामुड़ी ना माने मुझे मशा मामा को जहा कह ठीक कथा कहल तुमको तो मशा कामुड़ी ना रात मशा धूप लगे शुअ ठीक अच्छे मुझे Thank you.
ए पेपर टा मो पाखु केम के आछला की एटा को मो पकेट रखला ब्लड लागी छी त माने ए पेपर टा से लोक ଲୋକଟା ମୋତେ କିଛି କହିବାକୁ ଚାହୁଁଥିଲା ସିଏ ହୋଇ ପେପରଟାକୁ ମୋ ପକେଟ ଭିତରେ ରଖିଦେଲି ତ ତ୍ରିଶୂଳ ଚିହ୍ନ ତ୍ରିଶୂଳ ଚିହ୍ନର ମାନେ କ'ଣ ହେଇପାରେ କ'ଣ ହେଇପାରେ ଏ ସଙ୍କେତର ଅର୍ଥ ଦେହ ତ ପୁରା ନିଆଁ ଭଳିଆ ଜଳୁଛି ୟାଙ୍କୁ ଜ୍ୱର କେମିତି କମିବ ତ କିଛି ବି ବୁଝିପାରୁନି ଖଇ ଫୁଟିଲା ଭଳିଆ ୟାଙ୍କ ଦେହଟା କମ୍ପୁଛି ପୁରା ସବୁ ମୋରି ପାଇଁ ହେଲା ସବୁ ପାଇଁ ମୁଁ ହିଁ ଦାୟୀ ମୁଁ କ'ଣ ସତୀ ମ୍ୟାଡ଼ାମ୍ଙ୍କୁ ବଞ୍ଚେଇ ପାରିବିନି ସେ କ'ଣ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବେ The French Revolution and the nation. The first clear expression nationalism comes with the French Revolution on 1789. अरे स्वाति मैडम से टॉपिक टा मु ठीक से बुझी पारनु एबे बंद कर आ गोटे किछ टॉपिक पढा सेटा मो द्वारा हबन कोन कहिला हबनी कोन पई हबनी एटा अच्छा तमे टॉपिक को छाड़ दो पई कोन पई कहिला कोन डरी गली ତମେ ବୁଝିଲ ସ୍ୱାତୀ ମ୍ୟାଡମ୍ ଅର୍ଜୁନ କେବେ କାହାକୁ ଡରେନି ଆଉ ଯଦି ଡରନି ତାହେଲେ ଏ ଟପିକକୁ ଛାଡ଼ିବା ପାଇଁ ତମେ କ'ଣ ପାଇଁ କହିଲ ତା ମାନେ ତମ ମନ ଭିତରେ କୋଉଠି ନା କୋଉଠି ଡରଟା ଲୁଚିକି ରହିଛି ଆଉ ତମକୁ ସେ ଡରେଇ ଚାଲିଛି ଗୋଟେ କଥା ଜାଣିରଖ ଅର୍ଜୁନ ତମେ ଡରକୁ ଯେତେ ଡରିବ ନା ସେ ତମକୁ ସେତେ ଡରେଇ ଚାଲିବ ଆଉ ଯଦି ତମେ ସେ ଡରକୁ ଜିତିବା ପାଇଁ ଚାହୁଁଛ ସେଥିପାଇଁ ମାତ୍ର ଗୋଟେ ଉପାୟ ଅଛି ଉପାୟ କ'ଣ ସେଇଟା ଡରର ଆଖିରେ ଏମିତି ଆଖି ମିଶେଇକି ଦେଖିବ ଯେମିତି ଏବେ ମୁଁ ଦେଖୁଛି ତମକୁ ଆଉ କହିବ ମୁଁ ତତେ ଜମାରୁ ଡରେନି ଏକଦମ ମୁଣ୍ଡ ଟେକିକି ତାକୁ ସାମ୍ନା କରିବ ତାକୁ ଡରିକି ମୁଣ୍ଡ ତଳକୁ କରିଦେଲେ ଡର କେବେ ବି ତମ ପିଛା ଛାଡ଼ିବନି ବରଂ ତା ଉପରେ ବାଘ ଭଳି ଗର୍ଜିକି ଝାପି ପଡ଼ ଦେଖିବ ଡର ତମଠୁ ଆପେ ଆପେ ଦୂରେଇ ଯିବ ସତରେ ଏମିତି ହୁଏ ହଁ ସତରେ ଥରେ ଟ୍ରାଏ ତ କରିକି ଦେଖ ମୁଁ ଡରେନି ମୁଁ କେବେ କାହାକୁ ବି ଡରେନି ଏ ସତୀ ମ୍ୟାଡ଼ାମ୍ ଗୋଟେ ଗୋଟେ କଥା ମନେ ରଖ ମୁଁ ମୋ ଲାଇଫ୍ରେ କେବେ କାହାକୁ ବି ଡରେନି ଏମିତିକି ତମକୁ ବି ନୁହଁ ତମେ କ'ଣ ଭାବୁଛ କ'ଣ ମୁଁ ତମକୁ ବଞ୍ଚେଇ ପାରିବିନି ନିଶ୍ଚୟ ବଞ୍ଚେଇବି ମୁଁ ତମକୁ ଦେଖ ତମକୁ ଯେମିତି ହେଲେ ବି ବଞ୍ଚେଇବି ମୁଁ ଥିଲା ପର୍ଯ୍ୟନ୍ତ କିଛି ହବନି ତମର ମୋର ଯାହା ବି ହେଇଯାଉ ପଛ ତମର କିଛି ବି ହବନି ସ୍ୱାତୀ ମ୍ୟାଡ଼ାମ୍ ଉଠିକି ବସ ଟିକେ ଉଠ ଉଠ ନା ସ୍ୱାତୀ ମ୍ୟାଡ଼ାମ୍ ପ୍ଲିଜ୍ ଉଠ ନା ମୋ କଥା ଟିକେ ଶୁଣନ୍ତୁ ଆଟଲିଷ୍ଟ ସ୍ୱାତୀ ମ୍ୟାଡ଼ାମ୍ ଏ ସ୍ୱାତୀ ମ୍ୟାଡ଼ାମ୍
ଅର୍ଜୁନ ବାବା, ବଡ଼ମା ଏ ମୁଜାଟା ଏଙ୍କ ପାଇଁ ଦେଇଛନ୍ତି, ଆଉ ପିନ୍ଧେଇଦେବା ପାଇଁ ମଧ୍ୟ କହିଛନ୍ତି। ଜେଜେମା ଦେଇଛନ୍ତି, ଦିଅ ମୁଁ ପିନ୍ଧେଇ ଦେଉଛି, ତମେ ଏକଦମ ଠିକ ହେଇଯିବ। ଦେଖ ବୁଝିଲ ଅର୍ଜୁନ ବାବା, ଥରେ ମୋ ଭଉଣୀର ଝିଅର ଅବସ୍ଥା ଏମିତି ହେଇଥିଲା, ଜମାରୁ ଜ୍ୱର କମୁନଥିଲା, ଟିକିଏ ବି କମୁନଥିଲା, ହେଲେ ପରେ କିନ୍ତୁ ସେ ଠିକ ହେଇଗଲା। ସେ ଠିକ ହେଇଗଲେ କେମିତି ଠିକ ହେଲେ ମୋତେ ଟିକେ କହିଲ, ସେ ସିରିୟସଲି କେମିତି ଠିକ ହେଲେ? କହିବି କହିବି, ହେଲେ ତମେ କ'ଣ ମାନିବ ସେ କଥା? କି କଥା? ମୁଁ ନିଶ୍ଚୟ ମାନିବି, ତମେ କହୁନ ସେ କେମିତି ଠିକ ହେଲେ। ମୋ ଭଉଣୀ କ'ଣ କଲା ନା, ଯେଉଁ କାଳିଘାଟି ପଛରେ ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଅଛି, ଆଉ ସେଇଠି ନା ଗୋଟେ ଖାସ କିସମର କଇଁଫଲ ଫୁଟେ, ସେଇ କଇଁଫଲଟା ନେଇକି କାଳିଘାଟି ଉପରେ ଯେଉଁ ଦୁର୍ଗା ମନ୍ଦିର ଅଛି ସେଇଠି ସେ ଚଢ଼େଇଥିଲା। ଆଉ ତାପରେ ଜାଣିଛ କ'ଣ ହେଲା ଅର୍ଜୁନ ବାବା? କ'ଣ ହେଲା ତାପରେ? ଯେତେବେଳେ ସେ ପୂଜା ଶେଷ କରି ଘରକୁ ଫେରିଲା, ଏପଟେ ଝିଅର ଜ୍ୱର ଛାଡ଼ି ଯାଇଥିଲା, ଦେହ ମଧ୍ୟ ଭଲ ହେଇଯାଇଥିଲା। ତମେ ସତ କହୁଛ? ଏମିତି କ'ଣ ସତରେ ହେଇଥିଲା? ହଁ ଅର୍ଜୁନ ବାବା, ବିଶ୍ୱାସ କର ସତରେ ଏମିତି ହେଇଥିଲା। ମୁଁ କ'ଣ ପାଇଁ ତୁମକୁ ମିଛରେ କହିବି? ତାହେଲେ ମୋତେ ବି ସେଠିକି ଯିବା ଦରକାର, ମୁଁ ବି ସତୀମଣଙ୍କ ପାଇଁ ଏମିତି ନିଶ୍ଚୟ କରିବି। ନାଇଁ ନାଇଁ ଅର୍ଜୁନ ବାବା, ମୋ କହିବା ଅର୍ଥ ସେୟା ନୁହେଁ ଯେ ବାହାରେ ବର୍ଷା ହେଉଛି ତ ତମେ କେମିତି ଯିବ। ନାଇଁ ନାଇଁ, ତମେ ବୁଝୁନ କାଳିଆ, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ମୋତେ ଯେମିତି ହେଲେ ବି ସ୍ୱାତି ମ୍ୟାଡ଼ାମଙ୍କୁ ବଞ୍ଚେଇବାର ଅଛି। ହେଲେ ଅର୍ଜୁନ ବାବା, ଏତେ ରାତିରେ ଏ ପାଗରେ, ନାଇଁ ଏବେ ତମର ଯିବାଟା ସେଠିକି ଠିକ ହେବନି। ତା ଛଡ଼ା ଘରେ ଯଦି ସମସ୍ତେ ଜାଣିବେ ତାହେଲେ ମୋତେ, ନାଇଁ ନାଇଁ ଅର୍ଜୁନ ବାବା, ତମେ ସେଠିକି ଯାଉନି। ଦେଖ ମୁଁ କ'ଣ କହୁଛି ଶୁଣ, ତମକୁ ନା ମୋର ଆଣ, ତମେ ଘରେ ଏ ବିଷୟରେ କାହାକୁ ବି କିଛି କହିବନି, ଘରେ ଯଦି କେହି ବି ଜାଣିଲେ ତାହେଲେ ମୋତେ ସେଠିକି ଯିବାକୁ ଦେବେନି, ପ୍ଲିଜ୍ ନା। ମୁଁ ଆସିଲା ପର୍ଯ୍ୟନ୍ତ ତମେ ସେମାନଙ୍କୁ ଟିକେ ସମ୍ଭାଳି ନେବ। ସମ୍ଭାଳି ନେବି କେମିତି? ଆରେ ଅନ୍ୟ ଲୋକଙ୍କ କଥା ଅଲଗା, ହେଲେ ବଡ଼ମା ଉତ୍ତରା ମ୍ୟାଡ଼ାମଙ୍କୁ ମୁଁ କେମିତି ସମ୍ଭାଳିବି? ସେମାନେ ଯେତେବେଳେ ମୋତେ ପଚାରିବେ ମୁଁ ସେତେବେଳେ କ'ଣ କହିବି? ତମେ କ'ଣ କରିବ କ'ଣ କରିବ? ହଁ ତମେ ଗୋଟେ କାମ କରିବ, ତମେ ସେମାନଙ୍କୁ କହିଦେବ ଯେ ମୁଁ ରୁମ୍ରେ ହିଁ ଅଛି ବୋଲି। ନାଇଁ ନାଇଁ ଅର୍ଜୁନ ବାବା, ନାଇଁ ତମର ଯିବାଟା କାହିଁ ମୋତେ କିଛି ଠିକ ଲାଗୁନି, ତମେ ଯାଉନି ଅର୍ଜୁନ ବାବା, ତମେ ଯାଉନି। କାଳିଆ ତମେ ବୁଝୁନ ମୋ କଥାକୁ, ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ତମେ ଘର ଲୋକଙ୍କ କଥା ବୁଝ, ମୁଁ ଚାଲିଲି। ଖୁଡ଼ି, ତମେ ଟିକେ ଦେଖିଲ ସ୍ୱାତି ମ୍ୟାଡ଼ାମଙ୍କ ଜ୍ୱର କାହିଁକି କମୁନି? ହଁ ହଁ ମୁଁ ଦେଖୁଛି। ହଁ ଦେଖ, ଦେଖ ସ୍ୱାତି ଯେଉଁଠୁ ବେମାର ପଡ଼ିଛି ନା, ସିଏ ସେବୁଠୁ ଭାଙ୍ଗି ପଡ଼ୁଛି, ଦେଖୁନ ତାକୁ, ସେ କେମିତି ଗୁମ୍ ହେଇକିରି ବସିଛି, ଯେଉଁ ମୁହଁରେ ସବୁବେଳେ ହସଟା ଲାଗିକି ରହୁଥିଲା ଆଜି ଦେଖ ସେ ମୁହଁଟା କେମିତି ଝାଉଁଳି ଯାଇଛି। ହଁ ମୁଁ ବି ସେୟା ଦେଖୁଛି, ତାହେଲେ ତ ତା ପାଇଁ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଁ ଯେ ହେଲେ ଆମେ କରିବା କ'ଣ? ଏ ଦୁର୍ଗା, ତୋ ପାଇଁ ନା ତୋର ମନ ପସନ୍ଦର ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଫ୍ରିଜ୍ ଭିତରେ ଥୁଆ ହେଇଛି, ଆରେ ଯା ଶୀଘ୍ର ଖାଇବୁ ଯା। ଇଚ୍ଛା ନାହିଁ। ଏ ଶୁଣୁ, ତୋର ଯୋଉ ଫେଭରେଟ୍ ଫିଲ୍ମ ବରୁଣ ଧବନର ସେଇଟା ମୁଁ ଆଣିଛି, ଚାଲ ଯିବା, ଚାଲ ସେଇଟାକୁ ଲଗେଇକି ଦେଖିବା। ନାଇଁ ମୋର ଦେଖିପାରୁ ନାହିଁ କାହାର ମୁଭି।
अरे वरुण धवन रो फिल्म टाकु तू मना कर दउछु मामला टा ताले बहुत सीरियस जणा पडछि आइडिया पसंद कोटा ना पसंद से बिसारे भी तुमको टिके भी जाना नहीं ए तमे केमिति के स्त्री के ओ ए स्त्री कम हिटलर बेसी हेकिरी तमे घर भीतर कोटा शासन चले जो एमटीया लोगों को स्त्री को ले ए मुंह संभाले की कथा को अजाम नहले मुंह के तमे भलो भाबे चिन्ही नाबो ए चिन्ही की म तुमको नहीं नहीं तमे कोन करबो मते कहलो कोन करबो को मु जहा करबी आज जाय तम सहित केही सेमति करि नथिबे अरे जाम जा बहु देखि जी मु भी देखि छी बुझला मु भी देखि छी ए जाम मु देखि छी तमे भारी कहिबला बेला हां नाही त तमे खाली कहिबो आ गोट बसी शासन चलि छ घरे बसी समस्त गाली फाली करछ एडो कोन भलो कथा एकदम भलो कथा बिल्कुल भलो कथा न मु जहा करू छी सेइटा ही ठीक एकदम ठीक न एकदम भूल अरे सी तो आम पटे जमा देखुनी देखिबो देखिबो तमे करि चला से आपे देखिबो हो तमे आगे आरंभ करो मो एकदम ठीक कर सरची आज छु मो तम संगरे ए घरे रहिबी नाही तमठु बहुत भला मते आउ कहीं मिलि जिबे हां कोन भाउजो निजुगु ए हीरोइन काटिना के अरे निजो बॉयस ता तमे निजे देखो बूढ़िए लणी ए बॉयस रे फुनी तमे आउ काकू खोजिबो ठीक अछि ताले मु भी जाउ छी माने तमुटु भलो आउ काकू ना काकू मु बाछी देबी सुनो तम परि स्वामी मु भी बहुत देखि छी ए मु दीदी ता स्त्री देखि छी मो जे कथा गुडा का आउ केबे कहिबनी मु तमो चश्माटा को भांगी के पकई देबे जे तमे आउ देखुथु बना कहुथु देखो बो चश्मा ऊपर जमा जीवनी मु जोटा देखि छ काडी भी सेकी देबे धरकि सुनो मोर भी सैंडल अछि उठे के मुह को एमिते बाडेबी जे तमो मुह फाटी जीव सैंडल भांगी जीव मो बुझिला ह तमो दी जन को केही भी मिलबेनी काहे के ना तमे दी जन ही जणे जण को सहि परिबो आ केहि बिनु है बुझिला सरस्वती देवी हमर डार्लिंग जा हो गोटे चिंता गला टिके हसत तो मुहर बाहरला स्वाति मैडम ठीक हे जिवे ना दुर्गा मां को आशीर्वाद जेतुल ता ऊपर अछि से भलो होबोनी केम निश्चय भलो हे जिवे तू ता पई जम्मा चिंता करना मां
ତମେ ମତେ ଡାକୁଥିଲ, ଅଂଶୁମାନ କହୁଥିଲା କିଛି ଗୋଟେ ଜରୁରୀ କଥା ତମେ ମତେ କହିବ ବୋଲି। ହଁ ହଁ, ତୁ ଯା ଆଗେ ଖବରଟା ବନ୍ଦ କରିଦେଲୁ। ବନ୍ଦ କରିଲେ ଆରେ ବୁଝିବାକୁ ଚେଷ୍ଟା କରୁ ତରା, ଯାହା କବାଟଟା ବନ୍ଦ କର। ମୁଁ ତତେ ଯେଉଁ କଥା କହିବାକୁ ଚାହୁଁଛି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥାଟା ତୋ ମୋ ଭିତରେ ରହିବା ଦରକାର, ବାହାର ଲୋକେ ଶୁଣିବା ଉଚିତ ନୁହଁ। ସେଇଥିପାଇଁ କହୁଛି ଯା କବାଟଟା ବନ୍ଦ କରିଦେ। ବନ୍ଦ କର। ପଛ କଥା ତୋର ମନେ ଅଛି? ମାନେ ମୁଁ କହିବାକୁ ଚାହୁଁଛି ଯେ ତୁ ମନେ ପକେଇ ପାରିବୁ ସେ ପୁରୁଣା ଦିନର କଥାକୁ। ପୁରୁଣା ଦିନର କଥା ମାନେ? ଭାଇ, ତମେ କାହିଁକି ଏବେ ସବୁ ପୁରୁଣା କଥାଗୁଡ଼ା ମନେ ପକାଉଛ କହିଲ? କାହିଁକି ସେସବୁ କଥା ଉଠାଉଛ? କ'ଣ ଦରକାର ସେସବୁ କଥା ଉଠେଇବା? ଦରକାର ଅଛି ଉତ୍ତରା, ଦରକାର ଅଛି। ମନେ ପକା, ମନେ ପକେଇଲୁ ଯେତେବେଳେ ଆମ ପାଖରେ ଏସବୁ କିଛି ନଥିଲା, ଘର, ଗାଡ଼ି, ଫ୍ୟାକ୍ଟ୍ରି, ସେତେବେଳେ ଆମ ପାଖରେ କେବଳ ଜଣେ ଥିଲା, ମୋ ସାଙ୍ଗ ସିଦ୍ଧାନ୍ତ।